ଓ ରାଜ୍ୟ ସରକାର କେତେ କ'ଣ ଯୋଜନା କରୁଛନ୍ତି, କିନ୍ତୁ ଏବେ ବି ଅନେକ ଅଞ୍ଚଳରେ ଲୋକଙ୍କ ପାଇଁ ବିଜୁଳି ଆଲୁଅ ଦେଖିବା ସତସପନ। ଏମିତି ଏକ ଗାଁ ହେଲା କେନ୍ଦୁଝର ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତ ରଜାବନ୍ଧ ସାହି। ବିଜୁଳି ଆଲୁଅକୁ ଚାହିଁ ଚାହିଁ ଲୋକେ ନିରାଶ। ସରକାରଙ୍କ ଲୋକାଭିମୁଖୀ ଯୋଜନାର ଦୃଷ୍ଟି ଅଢୁଆଳରେ ରହିଯାଇଛି କେନ୍ଦୁଝର ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତର ରାଜାବନ୍ଧ ସାହି। ବଣ ପାହାଡ଼ ଘେରା ହୋଇ ଗାଁ ଲୋକଙ୍କ ପାଇଁ ବିଜୁଳି ପାଲଟିଛି ସାତ ସପନ। ବର୍ତ୍ତମାନ ଦୁନିଆରେ ବିଦ୍ୟୁତ୍ ବିନା ଜୀବନ ଅଚଳ ହୋଇପଡ଼ିଥିବା ବେଳେ ସେମାନେ ଏଥିପାଇଁ ଦାବି କରି କରି ନିରାଶ। ନାଇଁ ତ ପାଠ ପଢିବା ପାଇଁ ବି ସୁବିଧା ନାହିଁ, ଡିବିରି ଆଲୁଅରେ ପାଠ ପଢା ହେଉଛି, ତାପରେ ଶୋଇବା ପାଇଁ ବି ରାତିରେ ଡର ଲାଗୁଛି, ସାପ ଏମିତି ପୋକ ମାଛି ବହୁତ ଦୁନିଆ ଜଙ୍ଗଲ ଏରିଆ, ଆଉ ହାତୀ ବି ମାଡ଼ି ଆସୁଛନ୍ତି, ଆଜି ଆସିବ କାଲି ଆସିବ ବୋଲି କହି କହିକା ଆମକୁ ବହୁତ ଠକିକିରି ଗଲେନି, ଆଜି ପର୍ଯ୍ୟନ୍ତ ଆସୁ ନାହିଁ, ଆମେ ଅନ୍ଧାର ରାତିରେ ଆମେ ରହିଯାଇଛୁ। ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନାରେ ଗାଁକୁ ବିଦ୍ୟୁତ୍ ସଂଯୋଗ ପାଇଁ ଦୁଇ ଦୁଇ ଥର ସର୍ଭେ ହୋଇଛି, କିନ୍ତୁ ଗାଁକୁ ଆସିନି ଇଲେକ୍ଟ୍ରି ଲାଇନ। ଗାଁର ଗୋଟିଏ ପଟେ ରେଳ ଲାଇନ ଥିବା ବେଳେ ଅନ୍ୟ ପଟେ ପାହାଡ଼ ଥିବାରୁ ବିଦ୍ୟୁତ୍ ସଂଯୋଗ ହୋଇପାରୁନଥିବା ସ୍ଥାନୀୟ ଅଧିକାରୀ କହିଛନ୍ତି। ସେଠି ଯେହେତୁ ଇଲେକ୍ଟ୍ରି ଯିବା ରାସ୍ତାରେ ଆମର ଟ୍ରେନ୍ ଲାଇନ୍ଟି ଅତିକ୍ରମ କରିଛି, ତେଣୁ ଟ୍ରେନ୍ ଲାଇନ୍ଟି ଅତିକ୍ରମ କରିଥିବାରୁ ବିଦ୍ୟୁତ୍ ବାଲା ତାହା କରିପାରିବେନି ବୋଲି ସିଧା ମନା କରିଛନ୍ତି। ପ୍ରଥମ କଥା ସେଇ ଯେଉଁ ସାହିକି ଆମର ଯେଉଁ 11 କେଭି ଲାଇନ୍ ଅଛି ଏସ୍ ଟି ଲାଇନ୍, ଏପଟରୁ ଆପଣଙ୍କର ଘଟଗାଁ ପଟକୁ କଲେ ଆପଣଙ୍କର ଟ୍ରେନ୍ ଲାଇନ୍ କ୍ରସ୍ କରୁଛି, କୋଳିମାଟି ବୋଲି ଗୋଟେ ଜାଗା ଅଛି, ସେଠୁ ଯଦି ଆଣିବାକୁ ପଡ଼େ ତାହେଲେ ସେପଟଟା ପୁରା ଆପଣଙ୍କର ପାହାଡ଼ ଆଉ ପ୍ଲସ୍ ଗୋଟେ କ'ଣ ନାଳ ଅଛି, ସେଥିପାଇଁ ସେ ଗାଁଟା ଟେକ୍ ଓଭର ସେମାନେ କରିପାରୁନାହାନ୍ତି। ନାଇଁ, ଯାହା ଟେକ୍ନିକାଲ ଅଛି ଟେକ୍ନିକାଲ ଲୋକ ଦେଖିବେ, କିନ୍ତୁ ମୁଁ ଏଇଟାକୁ PDDIDM ସହିତ କଥା ହେବି ସାର୍ଙ୍କ ସହିତ, ଆଉ ସାର୍ଙ୍କୁ କହିଲା ପରେ ଯାହା ଟେକ୍ନିକାଲି ସାଉଣ୍ଡ ହେବ ଆଉ ଯେତେ ଶୀଘ୍ର ହେବ ଆମେ ଏଇଟା କରିଦେବୁ। ଗାଁକୁ ବିଦ୍ୟୁତ୍ ସଂଯୋଗ ହେବ ନା ସୋଲାର ଲାଇଟ୍ ବ୍ୟବସ୍ଥା, ତାକୁ ଚାହିଁ ରହିଛନ୍ତି ରାଜାବନ୍ଧ ସାହିର ଏହି ଲୋକେ। ଘଟଗାଁରୁ ଯୋଗେଶ ପଣ୍ଡା, News 7।